ଶୁଭ ସକାଳ ପିଲାମାନେ। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଦେଖ ପିଲାମାନେ, କିଛି ଚିତ୍ର। ଇଏ ହେଉଛି ଜଗନ୍ନାଥ ମନ୍ଦିରର ଚିତ୍ର, ଇଏ ହେଉଛି କୋଣାର୍କ ମନ୍ଦିରର ଚିତ୍ର। ଏସବୁ ସ୍ଥାନକୁ ଆମେ ବୁଲିବାକୁ ଗଲେ ଏସବୁ ସ୍ଥାନର ଅନୁଭବ ଆମର ଅନୁଭୂତି ହେଇକି ରହିଯାଏ, ହଁ କି ନାହିଁ? ଏସବୁ କୋଣାର୍କ ମନ୍ଦିରର ଚିତ୍ର ଏବଂ ତାଜମହଲର ଚିତ୍ର। ତାଜମହଲ ଦେଖିଲେ ବହୁତ ଖୁସି ଲାଗେ। ତାଜମହଲକୁ ଯିବା ପାଇଁ ଆମକୁ ଟିକେ କଷ୍ଟ, ଦୂର ଜାଗା। ଏସବୁ ବୁଲିକି ଦେଖିଲେ ଆମର ଅନୁଭବ ଗୁଡ଼ିକ ସବୁ ଅନୁଭୂତି ହେଇ ରହିଯାଏ। ଏଇଭଳି ଗୋଟିଏ ଅନୁଭୂତି ଆଜି ପଢ଼ିବା, ଯାହାର ନାଁ ଜାପାନର ଅନୁଭୂତି। ତାକୁ ଲେଖିଛନ୍ତି ଡକ୍ଟର ସନାତନ ପଣ୍ଡା। ସେ ତାଙ୍କର ଜନ୍ମ 1965 ମସିହା ଜୁଲାଇ 20 ତାରିଖ। ସେ ଶିଶୁ ସାହିତ୍ୟିକ ଭାବରେ ପରିଚିତ। ତାଙ୍କ ଲେଖା ହେଉଛି ବୋଉ ମୁଁ ସ୍କୁଲକୁ ଯିବି, ଚିନୁ ଯାଇଥିଲା ଜହ୍ନରାଇଜକୁ, କୁହୁକ ମନ୍ତ୍ର, ବହି ନୁହେଁ ମୁଇଁ ସାଥୀଟିଏ ଲେଖିଥିଲେ। ସେ ଜାପାନ ବିଷୟରେ ଲେଖିଥିଲେ। ଆସ, ଜାପାନ ବିଷୟରେ ଜାଣିବା ଟିକେ। ଜାପାନ ହେଉଛି ଏସିଆ ମହାଦେଶର ପୂର୍ବ ଭାଗରେ ପ୍ରଶାନ୍ତ ମହାସାଗର କୂଳରେ ଅବସ୍ଥିତ। ଜାପାନରେ ମୂଳତଃ ଚାରୋଟି ପ୍ରଧାନ ଦ୍ୱୀପ ଅଛି: ହାଇଡୋକ୍ସୁ, ହନସୁ, ସିଚୋକୁ, କ୍ୟୁସୁ, ହୋକ୍ସାଇଡୋ। ଏଇ ଚାରୋଟି ଦ୍ୱୀପ। ଏଇଗୁଡ଼ା ସବୁ ପର୍ବତ ଶ୍ରେଣୀ ଭଳିଆ ଦେଖାଯାଏ। ଆଚ୍ଛା, ଜାପାନର ଭ୍ରମଣ କାହାଣୀରେ ସେ ଲେଖିଛନ୍ତି ସେଠାକାର ଟ୍ରାଫିକ୍ ବ୍ୟବସ୍ଥା କେତେ ଭଲ, ସେଠାକାର ରାସ୍ତାଘାଟ ବହୁତ ସଫାସୁତୁରା ଏବଂ ସେଠାକାର ଦୋକାନ ବଜାର ବହୁତ ସଫାସୁତୁରା। ରାସ୍ତାଘାଟ କେତେ ସଫାସୁତୁରା ଏବଂ ଦୋକାନ ବଜାର ପୁରା ପରିଷ୍କାର ପରିଚ୍ଛନ୍ନ। ଶୃଙ୍ଖଳା ବ୍ୟବସ୍ଥା ତାଙ୍କର, ସମୟାନୁବର୍ତ୍ତିତା ଏବଂ ଶିକ୍ଷା। ସେଠାକାର ରାସ୍ତାଘାଟରେ ଥିବା ଦୋକାନ ବଜାର ଗୁଡ଼ିକ କେତେ ସୁନ୍ଦର। ଶିକ୍ଷା ବ୍ୟବସ୍ଥା ମଧ୍ୟ ବହୁତ ଭଲ। ଏସବୁ ସମ୍ପର୍କରେ ସିଏ ଶିଶୁମାନଙ୍କୁ ଏଇ ବିଷୟରେ ଜ୍ଞାନ ଦେଇଛନ୍ତି। ସେ କହିଛନ୍ତି, ସେ ଜାପାନ ଗୋଟିଏ ଜାଗା ଯେମିତି ଦେଖିବାକୁ ସୁନ୍ଦର ଏବଂ ସେମିତି ଉତ୍କୃଷ୍ଟ ସ୍ଥାନ। ତାହେଲେ ଆମେ ଯିବା, ଜାପାନର ସାର କଥା ବିଷୟରେ କାଲି ପଢ଼ିବା। ଧନ୍ୟବାଦ ପିଲାମାନେ, ଧନ୍ୟବାଦ।